Hey guys, welcome back to my channel. तो बर्तमान मुझे पिलासालुंकी डैम पाखे आपण मैंने देखुवे आज एक्चुअली प्लानिंग से किसी ना हठात पड़ आसे भल लगुच जगटा आपण मैंने देखु मो बैक साइड रे बहुत ही सुंदर आठ सब जी सब भोजी फोजी आसती टूरीस्ट आसती सब ये पिकनिक मनाती भोजी करती खाई जाती तो यहाँ हूँ आमर एपटर एंट्री गेटा तो बर्तमान जी आगक जा देखा बहुत ही सुंदर लगुच आपण देखु गचपत्र लगे तो यहाँ गोटे बहुत बड़ घाईटा सरी डैमटा जोटा कि बहुत पुराना डैमटा तो देखु पूरा नजारा टी देखी नि तो आगक जाए पूरा एमुंड्रु से मुंड जाए पूरा एरिया पूरा लगी देख बहुत ही सुंदर लगुच तो जी आगक देखु के सुंदर पा भी जापटू टे पानी जा आपने भोजी करके आइए तो बासन फुसन धोवापी किसी टेनसन नहीं खाली आपण मैंने कह कि खायापी पा आने आईटे रोषेवास कर आराम से बुलिकी खाइए बहुत ही सुंदर लगुच देखु पूरा पूरा एपट रास्त आम आइलु से सिद्धार रोड में तो पखापाखि 12 किलोमीटर खंडे पड़ा आस्ता बहुत ही बढ़िया अच्छे आपण मैंने आसतु एंजय करूँ जोटा कि फुलवाणी 12 किलोमीटर हम आ कौन करेंगे आपड़ के आसबे ना फुलवाणी सीधा आसवे तिलकपड़ा तिलकपड़ा सीधा आसवे बलस्कुंपा बलस्कुंपा पखापाखि 3-4 किलोमीटर हम आ 3-4 किलोमीटर हम तापर आपको डेस्टिनेशन पाखे पहुँची जी आपण मैंने जहाँ भी कही पचारे कहीदे कहीं जगटा ही सही आ लोक समस्त जा जगह विषय तो आपण मैंने आसतु एंजय करूँ पिकनिक्र मजा नहीं बहुत ही बढ़िया लगे बर्तमान ठीक अच्छे मुझे आगे जाए देख तो आप सीधा देखो पूरा ए मुंड रू से मुंड जाए पूरा पूरा घास बढ़िया सजाई एपटे सीढ़ी अच्छी छोटिया छोटिया सीढ़ी अच्छी आ पूरा एरिया देखते एपटू ऊपर पूरा ये टाइप देखा सेपट जो गच नहीं दिशुची से सब पिंडी गुड़ाक बनाई जोटा कि रोषेवास कर पिकनिक मना जो जगह अच्छे आप देखो ना देखा जाऊनि मुझ पचु जाए आप देखे पूरा पाखु तो बर्तमान आगक जा देखुवे ये गोटे कौन लेखाई देखु वार्निंग कौन करेंगे कौन ना जीवा आगक जा आज एत मान टूरीस्ट आसी ना बट जी आई बहुत ही बढ़िया तो देखो पूरा तार लेंथटा देखु पूरा एरिया आज साल डैम उपर टोटाटा लिखाई आप देखु गवर्नमेंट ऑफ ओडिशा पिलासालुंकी इरीगेशन प्रोजेक्ट पिलासालुंकी डैम तो प्रोजेक्ट स्टार्ट देखो बर्तमान 1974 आउ प्रोजेक्ट कंप्लीट होता 1985 तो टोटल लिखाई पाखे सब आपण आसे देखिए टी बुलाबूली कर फास्ट कथा जानवे तार लेंथ डैम लेंथ हूँ 441 आउ तार हाइट जो हाइट ऑफ डैम 26.5 m तो देखते पूरा लिखाई तो चलो जी आगे देखा तो विमल भाई सहित मुझे तो देखुवे के बड़ डैम आपने के विश्वास भी करेंगे एत बड़ डैम तो देखो टावर कौन पाई किए जाए पानी मजा नहीं पूरा से लास्ट मुंड जाए पूरा पानी पानी ही अच्छे यहाँ हूँ गोटे हाइडलाइन टाइप तो पूरा एपटर साइड भी देखो बहुत ही बढ़िया पूरा बहुत मात्रा पानी अच्छी तो भितर को आगुरी जावाक दौले बट एबे भितर को जीवाई दौना तो यार सब सिस्टमेटिक जोड़े पानी फाणी छड़ा जाए तो ये सब भितर अच्छे तो ताला पड़ी जो फल भितर जापर ना तो मुझे भितर जा देखे भी दे था देखते से पर्यन तो पूरा पानी अच्छे तार बैक साइड भी आपबी मुझे देखे पूरा सेपट सैड गोटे कार्टे देखा आपण मूँ देखा ना कहीपर से सैड्रे आख पूरा बहुत बढ़िया सजाई से पहाड़ देखो कैसे सुंदर लगुच पाखापाखि पूरा एरिया पूरा पानी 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 सब बड़े खाली पानी तो जीवा आगु जीवा आहुरी बहुत बाट अच्छे ना तो ये गोटे कौन टावर टे बन सीढ़ी अच्छी तौक भी आपरिए
ଘାସ ଫାସ ଲାଗିକି ବହୁତ ହି ସୁନ୍ଦର ଲାଗୁଛି। ଡ୍ୟାମ୍ ଏପଟୁ କ'ଣ କି ଚାଷବାସ ହେଉଛି ତ ଏପଟୁ ସେଥିପାଇଁ ପାଣି ଛାଡ଼ୁଛନ୍ତି ଏଇ ଇଏରେ ପୁରା ଜଙ୍ଗଲ। ପାଖାପାଖି ଗାଁଟା ହେଉଛି ବୁରୁପଦା, ଏହାର ନିୟର ଭିଲେଜ। ବହୁତ ହି ଶାନ୍ତ ପରିବେଶ, ମାନେ ଇଭିନିଂ ଟାଇମ୍ରେ ଆପଣମାନେ ଆସିବେ, ଟାଇମ୍ ବିତେଇବେ, ବହୁତ ହି ମଜା ଲାଗିବ। ସବୁଆଡ଼େ ପାଣି, ମଝିରେ ଥର କ'ଣ ହେଲା କି କେତେ ଟୁରିଷ୍ଟ ଆସିଥିଲେ ବୁଲିବାକୁ, ସେତେବେଳେ ଏଇଠି ଗୋଟେ ଡଙ୍ଗା ଥିଲା, ଗୋଟେ ଡଙ୍ଗା ଥିଲା ଯେଉଁଟାକି ସେମାନେ ସେତେବେଳେ ସେଠାର ଯିଏ ମାନେ ଡଙ୍ଗା ଚଳଉଛି ସେ ଲୋକଟା ନଥିଲା। ସେମାନେ କ'ଣ କଲେ ନିଜେ ନିଜେ ଯାଇକି ସବୁ ଡଙ୍ଗା ଚଳେଇଲେ। ଡଙ୍ଗା ଚଳେଇବା ଭିତରେ ମଝି ମଝିଆ ହେଇଗଲା ବେଳେ ଯେତେବେଳକୁ ସେମାନେ ଆସି ଜାଣିଲେ ତ ଡଙ୍ଗା ଉଲ୍ଟିଗଲା, ଡଙ୍ଗା ଉଲ୍ଟିଗଲା ତାପରେ ସେମାନେ ମରିଗଲେ। ତ ଦୁଇ ଚାରି ଜଣ ବଞ୍ଚିଗଲେ, ଆଉ ଗୋଟେ ଲେଡ଼ିଜ୍ଟେ, ମେ ବି ଗୋଟେ ଲେଡ଼ିଜ୍ଟେ ଆଉ ଗୋଟେ ପିଲାଟେ ବୋଧେ, ନାଇଁ ଗୋଟେ ଲେଡ଼ିଜ୍ଟେ ପୁରା ମରିଗଲା, ଯାହାର କି ସବୁ ଦୁଇ ତିନି ଦିନ ପରେ ପାଇଲେ। ତ ସେଥିପାଇଁ ଯେତେବେଳେ ଆସିବେ ଦେଖି ଚାହିଁ ବୁଲାବୁଲି କରନ୍ତୁ, ପାଣି ଫାଣିକୁ ଯାଆନ୍ତୁନି, ବହୁତ ପାଣି ଅଛି, ଅକତ ଅକତ ପାଣି ଅଛି। ତ ସେଥିପାଇଁ ଟିକେ ଆପଣମାନେ ଦେଖନ୍ତୁ ଭଲସେ, କାହିଁକିନା ସେ ଠିକ୍ସେ ଆସନ୍ତୁ ବୁଲନ୍ତୁ, କିଛି ମଜା କଥା ନାହିଁ, ଆଉ ବୁଲିକି ଯିବା କଥା ଆଉ। ପୁରା ଗାଁଟା ପୁରା ଜଙ୍ଗଲ ଭିତରେ ଡ୍ୟାମ୍ଟା, ଆପଣମାନେ ଶୁଣିଥିବେ ପିଲାସାଲୁଙ୍କି ଡ୍ୟାମ୍, ଯାହାକୁ ବି ପଚାରିଦେଲେ ଯିଏ ନା କେହି ଆପଣମାନେ ନିହାତି କହିଦେବେ। ତ ଦେଖ ଟୁରିଷ୍ଟ ଏତେ ଆସିନାହାନ୍ତି, ମେ ବି ଆଜି କ'ଣ ହେଇଛି କେଜାଣି କହିପାରିବିନି, କାହିଁକିନା ଟୁରିଷ୍ଟ ଲୋକ ଆସିନାହାନ୍ତା, କରୋନା ସବୁ ମାଡ଼, କରୋନା ଭୟରେ ହିଁ ସବୁ ଅଧିକାଂଶ ଟୁରିଷ୍ଟ ଜାଗା ଯେତିକି ବି ଜାଗା ଅଛି ସବୁ ଏଗୁଡ଼ାକ ବନ୍ଦ ପଡ଼ିଛି। ତ ତ ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ତ ଭାଇ ବିମଳ ଭାଇ ସହିତ ମୁଁ ଆସିଛି, ସେପଟେ ଦେଖନ୍ତୁ ପୁରା ଜଙ୍ଗଲ ଜଙ୍ଗଲ ଲାଗିଛି ଆଉ ସବୁଆଡ଼େ ଖାଲି ପାଣି ପାଣି। ତ ବର୍ତ୍ତମାନ ଦେଖନ୍ତୁ ପୁରା ସେ ଗାଁ ଯେଉଁଟାକି ଆଖି ବି ଦେଖାଯାଉନି ସେତିକି ଯାଇ ପୁରା ପାଣି ଅଛି, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ଆସନ୍ତୁ ଆଉ ସେପଟ ଏରିଆ ଯିବା, ଆମର ଏଇଟା ତ ହେଉଛି ଡ୍ୟାମ୍ର ଫ୍ରଣ୍ଟ ସାଇଡ଼୍ଟା, ଆଉ ସେପଟେ ଯିବା ବ୍ୟାକ୍ ସାଇଡ଼୍ ଜାଗାକୁ। ତ ବିମଳ ଭାଇ କେମିତି ଲାଗୁଛି କୁହ, ଜାଗାଟା ବହୁତ ଭଲ ଲାଗୁଛି ଆକ୍ଚୁଲି, ବହୁତ ଲୋକ ବି ଆସୁଛନ୍ତି ଆଉ ବହୁତ ମଜା ଲାଗୁଛି। ତ ଏଥିରେ କିଛି ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ଯେଉଁଟାକି ଦେଖନ୍ତୁ ପୁରା ଏଇଠି ଦେଖାଯାଉଥିବ ଆପଣମାନଙ୍କୁ, ପୁରା ଲେଖା ହେଇଛି ପାଣିର ମାନେ କେତେ ରହିବା ଦରକାର, ପୁରା 40, 70, 30 ଏମିତି ସବୁ ଟୋଟାଲ୍ଟା ଲେଖା ହେଇଛି। ଏତିକି ଯାଏଁ ଆକ୍ଚୁଲି ପାଣି ଏଥର ଆକ୍ଚୁଲି ଶୁଖି ଯାଇଛି ନାହିଁ, ତ ପାଣି ଏତିକି ଯାଏଁ ବି ଆସୁଛି। ଆଉ ତ ବର୍ତ୍ତମାନ ତ ଦେଖିଦେବେ ପୁରା ପଥର ପେଚିଙ୍ଗ ହେଇକି ବହୁତ ହି ସୁନ୍ଦର ଲାଗୁଛି। ଇଭିନିଂ ଟାଇମ୍ରେ ଯଦି ଖଟି ମସ୍ତି କରିବାକୁ ଚାହୁଁଛନ୍ତି ତ ଆପଣ ପିଲାସାଲୁଙ୍କି ଡ୍ୟାମ୍ ଆସନ୍ତୁ, ଆଉ ଯଦି ପାଖାପାଖି ଆସୁଛନ୍ତି ତ ପିଲାସାଲୁଙ୍କି ଡ୍ୟାମ୍ ସହିତ ସବୁ ଜାଗା ବୁଲନ୍ତୁ। କନ୍ଧମାଳରେ ଏମିତି ଆହୁରି ବହୁତ ଫେମସ୍ ଫେମସ୍ ଜାଗା ଯାକ ଯେଉଁ ଅଛି, ଯେଉଁ ଜାଗା କି ବହୁତ ହି ସୁନ୍ଦର, ମାନେ କନ୍ଧମାଳର ଟୁରିଷ୍ଟରେ ବହୁତ ମାନେ ଇଏ କରୁଛି। ତ ଆପଣମାନେ ଆସନ୍ତୁ ବୁଲନ୍ତୁ ଆଉ ଏନ୍ଜୟ ନିଅନ୍ତୁ। ତ ବର୍ତ୍ତମାନ ଯିବା ଆଗକୁ ଯିବା, ଆମେ ଡ୍ୟାମ୍ର ବ୍ୟାକ୍ ସାଇଡ଼୍କୁ ଯିବା ଯେଉଁଟାକି ସେପଟୁ ବି ଆହୁରି ସୁନ୍ଦର ଲାଗିବ ଜାଗାଟା। ତ ବିମଳ ଭାଇ ତମେ ଉପରେ ଗାଡ଼ି ଆଣ, ମୁଁ ଏପଟେ ଯାଉଛି ନା। ତ ଦେଖନ୍ତୁ ପୁରା ରାସ୍ତା ମାନେ ପଥର ପେଚି ଖାଇ ବହୁତ ହି ମଜା ଲାଗୁଛି। ତ ଦେଖ ଆପଣମାନେ ଆସନ୍ତୁ ଦେଖନ୍ତୁ, ଆଉ ପୁରା ଏ ଜାଗା ସବୁ ମାଇଲ ଖୁଣ୍ଡ ଭଳିଆ ରଖାହେଇଛି, କାହିଁକିନା ପାଣିର ପାଣିକୁ ମାପିବା ପାଇଁ ଏ ଜାଗା ଆକ୍ଚୁଆଲି ରଖାହେଇଛି। ଆଉ ଏ ପଥର ସନ୍ଧି ଯାଇ ଆପଣମାନେ ଦେଖିବେ ପୁରା, ଯଦି ବସୁଛନ୍ତି ତ ଦେଖିକି ବସିବେ, କାହିଁକିନା ସାପ ଫାପର ବି ଭୟ ଥାଉଛି, କାହିଁକିନା ପଥର ପେଚିଂ ହେଇଛି ଖାଲି, ଏଥିରେ କୌଣସି ସିମେଣ୍ଟ ଦିଆ ହେଇନି। ତ ଆପଣମାନେ ଏ ଜାଗାରେ ବୁଲୁଛନ୍ତି ବୋଲେ ଏ ଜାଗାରେ ବି ସତର୍କତା ସହିତ ଅବଲମ୍ବନ କରିବେ ଆପଣ ବୁଲନ୍ତୁ। ତ ଦେଖନ୍ତୁ ପୁରା ଏରିଆଟା, ଏଇଟା ତ ପାଣି ଜାଗା, ପୁରା ପାଣି ଆଉ ବହୁତ ହି ସୁନ୍ଦର ଲାଗୁଛି ପିକନିକ୍ ପାଇଁ, ମାନେ ଆର ଯେ ବର୍ଷରେ ଯେତେବେଳେ ସବୁ ଜାନ ଡିସେମ୍ବର ସେପ୍ଟେମ୍ବର ଅକ୍ଟୋବର ବେଳେ ବହୁତ ହିଁ ଭିଡ଼ ଥାଆନ୍ତି। ତ ଏଥର କରୋନା ଯେହେତୁ କରୋନା ପାଇଁ ସବୁକିଛି ଇଏ ହେଇଗଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ନାହିଁ ତ ବହୁତ ମାତ୍ରାରେ ଟୁରିଷ୍ଟ ଆସନ୍ତି। ଆଉ କୁହନି ମାନେ ଏତେ ଆସନ୍ତି ଯେ ଜାଗା ହୁଏନି ଏ ଜାଗା ଜାଗା ଆକ୍ଚୁଆଲି। ବର୍ତ୍ତମାନ ଯିବା ଡ୍ୟାମ୍ର ଆର ପଟକୁ ଆମେ। ତ ବିମଳ ଭାଇକୁ ମୁଁ କହିଲି ଗାଡ଼ି ଯାଅ ଧରିକି ତମେ ଆଗରେ, ମୁଁ ଆସିଛି କହିଲି।
ବହୁତ ହିଁ ସୁନ୍ଦର ଲାଗୁଛି ଜାଗାଟା। ସେ ସାଇଡ଼ରେ ଦେଖ ଜଙ୍ଗଲ ଅଛି, କେତେ ସୁନ୍ଦର ଲାଗୁଛି, ସବୁବେଳେ ଖାଲି ପାଣି। ଏଥିରେ ଗୋଟେ ଡଙ୍ଗା ଥିଲା, ମୁଁ ଆର ଥର ଆସିଥିଲା ବେଳକୁ ଡଙ୍ଗା, କାହିଁକିନା ମୁଁ ୟାର ଭିଡ଼ିଓ ବି ବନେଇଛି ଲାଷ୍ଟରେ, ଆଉ ଭିଡ଼ିଓ ବି ବନେଇଛି ମୁଁ ସେତେବେଳକୁ। ସେତେବେଳକୁ ଗୋଟେ ଡଙ୍ଗାଟେ ଥିଲା, ଯେତେବେଳେ ଏଇଠି ଯେଉଁ ମରିଗଲେ ଦୁଇ ଜଣ ଯେଉଁ ଲେଡ଼ିଜ୍ କଥା କହୁଥିଲେ ଆପଣମାନଙ୍କୁ ସେତେବେଳେ, ସେଥିପାଇଁ ପୁରା ଏରିଆଟା ମାନେ ଡଙ୍ଗା ଫଙ୍ଗା ସବୁ କାଢ଼ିଦେଲେ, କାହିଁକିନା ମନ ଇଚ୍ଛା ଯିଏ ଯାଇକି ଡଙ୍ଗା ଚଲେଇକି ପଳାଉଥିଲେ, ସେଥିପାଇଁ ମାନେ ଆକ୍ସିଡେଣ୍ଟର ସମ୍ଭାବନା ବହୁତ ମାତ୍ରା ଥିଲା, ତ ସେଥିପାଇଁ ଡଙ୍ଗାଟାକୁ କାଢ଼ିଦେଲେ। ଭଲ ହେଲା ଗୋଟେ ଦୃଷ୍ଟିରୁ, କାହିଁକିନା ଏଥିରେ ତ ନାଉରିଆ ନାହିଁ, ତ ମନ ଇଚ୍ଛା ନିଜେ ପାଉଥିଲେ, ଫେର ମରିଲେ ଫେର ଗଭର୍ଣ୍ଣମେଣ୍ଟର ଟେନସନ, ସେଥିପାଇଁ ସବୁଠୁ ବେଟର ହେଲା ଡଙ୍ଗାକୁ କାଢ଼ିଦେଲେ। ଆଜ୍ଞା, ତ ଡଙ୍ଗା ଫଙ୍ଗା ସବୁ ଥିଲା ସେପଟେ, ଯେତିକି ବି ଲାଗିଛି ଧାନ ଲାଗିଛି, ବହୁତ ହି ବଢ଼ିଆ ଲାଗୁଛି। ଧାନ କଟା ସରିନି, ଅଧା ଅଧା ପାକଳ ହେଇଛି, ଅଧା ସରିନି, ଆପଣମାନଙ୍କ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ହି ସୁନ୍ଦର ଲାଗୁଛି। ସେପଟେ ବିଲ ଫିଲ ଲାଗିଛି, ସେପଟେ ଯେଉଁ ଗାଁ ଅଛି, ଗାଁ ନାଁ ହେଉଛି ବୋରୁପଦା, ଆଉ ଡ୍ୟାମ୍କୁ ବହୁତ ବଢ଼ିଆ ସୁନ୍ଦର ମାତ୍ରାରେ ସଜା ହେଇଛି, ଆଉ ପର୍ଯ୍ୟଟକକୁ ଆକର୍ଷଣ କରିବାର ମାଧ୍ୟମ ଏଇଟା, ଯେ ଯେତିକି ଜାଗାକୁ ସୁନ୍ଦର କରିବେ ସେତିକି ପର୍ଯ୍ୟଟକମାନେ ଆସିବେ। ଆଉ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ବହୁତ ହି ଚେଷ୍ଟା ଚଲେଇଛନ୍ତି ଜାଗାକୁ। ସେ ସିଧାରେ ଦେଖନ୍ତୁ ଗୋଟେ ଟାୱାର ଟାଇପ୍ର ବନାଇଛି, ଯେଉଁଟାକି ଉପରେ ଚଢ଼ିକି ଆପଣମାନେ ଭ୍ୟୁର ମଜା ବି ନେଇପାରିବେ। ତ ବର୍ତ୍ତମାନ ଆମେ ବି ଯିବା ସେ ଉପରକୁ, ତ ଦେଖୁଥିବେ ଭାଇମାନେ କିଛି ଆସିଛନ୍ତି ଭୋଜି ଭୋଜି କରି ଖାଉଛନ୍ତି। ଫେର ଏଥିରେ ଆଉ ଗୋଟେ ଲେଖା ହେଇଛି, ପୁରା ପିଲାସାଲିଙ୍କର ପ୍ରୋଜେକ୍ଟ ଉପରେ ଟୋଟାଲଟା ଏଇଠି ଲେଖା ହେଇଛି, ତ ଆପଣ ଦେଖେଇ ଦେଉଛି। ଟୋଟାଲ ସବୁ କିଛି ଲେଖା ହେଇଛି, ଲେନ୍ଥ କେତେ, ହାଇଟ୍ କେତେ, ଟୋଟାଲଟା ଲେଖା ହେଇଛି, ଆଉ ଏଥିରେ ମ୍ୟାପ୍ ବି ଅଛି। ସବୁଠୁ ବଡ଼ କଥା ହେଲା ମ୍ୟାପ୍ ଅଛି, ଟୋଟାଲି ଡ୍ୟାମ୍ର ଉପରେ ସବୁ କିଛି ଲେଖା ହେଇଛି, ଆପଣମାନେ ଆସିଲେ ପଢ଼ିବେ, ବହୁତ ହି ଭଲ ଲାଗିବ। କେହି କେତେବେଳେ ପଚାରିଲେ ଆପଣମାନେ କହିପାରିବେ ନା। ତ ବର୍ତ୍ତମାନ ସିଡ଼ିକୁ ଯିବା ଆମେ, ତ ଏଇଟା ହେଉଛି ଟାୱାର, ଯେଉଁଟାକି ଉପରକୁ ଚଢ଼ିକି ଆପଣ ଡ୍ୟାମ୍ର ଉପରୁ ବହୁତ ହି ସୁନ୍ଦର ଲାଗିବ, କାହିଁକିନା ଆର ଭିୟୁ ଦେଖାଉଛି। ତ ଦେଖନ୍ତୁ ବାହାର ଭିୟୁ ବହୁତ ହି ସୁନ୍ଦର, ତ ବର୍ତ୍ତମାନ ଦେଖନ୍ତୁ ପୁରା ଏପଟ ସାଇଡ଼ଟା କେତେ ସୁନ୍ଦର ଲାଗୁଛି, ଗାଡ଼ି ଆସିଛି। ପୁରା ଜଙ୍ଗଲ, ସବୁବେଳେ ଜଙ୍ଗଲ, ତ ଏଇଟା ହେଉଛି ତଳ ଏରିଆ, ଯେଉଁଟାକି ଆପଣମାନେ କେତେବେଳେ ଆସିବେ ତ ଏ ଜାଗାକୁ ଆସିବେ, ଜଷ୍ଟ ବ୍ୟାକ୍ ସାଇଡ଼୍ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ରେ ଜାଗାଟା, ଆଉ ଆପଣମାନେ ତଳକୁ ଯଦି ଆସିବେ କଥାବାର୍ତ୍ତା କରିବେ ତ ଇକୋ ହେଉଛି, ମାନେ ସେପଟେ ପାହାଡ଼ ଅଛି, ସେପଟେ ପାହାଡ଼ ଅଛି, ଟୋଟାଲଟା ପାହାଡ଼, ଯେଉଁଫଳରେ କି ଯାହା ବି ଆପଣମାନେ କହିବେ ନା ଇକୋ ହେଉଛି। ତ ଆପଣମାନଙ୍କ ଆଉ ଗୋଟେ କଥା କହିବାର ମୁଁ ଚାହୁଁଛି, ତ ମୁଁ ଏ ଜାଗାକୁ କାହିଁକି ଆଇଲି, ଆକ୍ଚୁଆଲି ତଳକୁ ମୁଁ କାହିଁକି ଆଇଲି, ଆକ୍ଚୁଆଲି ମୁଁ ସେ ଜାଗାରେ ଉପରେ ଯେଉଁ ଦେଖାଯାଉଛି ଯେ ଯେଉଁ ରାସ୍ତାଟା ଲୁହାର, ତ ଏଇ ଜାଗାରେ ଆକ୍ଚୁଆଲି କ'ଣ କହିଲି, ମୁଁ ରଖିଥିଲି ତାର ଆଉ ଗୋଟେ ସର୍ଟଟେ ନେଉଥିଲି, ଯେଉଁଟାକି କ୍ୟାମେରା ଷ୍ଟାଣ୍ଡରେ ଲଗେଇକି ମୁଁ ଯାଉଥିଲି ସେପଟକୁ। ଯେତେବେଳେ ଗଲି ସେପଟେ ଆକ୍ଚୁଆଲି ମୁଁ ଜାଣିନଥିଲି ଯେ ଲୁହା ଗୁଡ଼ାକ ସବୁ ଥ୍ରେମ୍ବେଲ୍ ହଲୁଛି, ତ ମୁଁ ଯେତେବେଳେ ଡେଇଁ ଡେଇଁ ଗଲି ସେତେବେଳକୁ କ୍ୟାମେରାଟା କ'ଣ ସେତିକି ଉପରୁ ତଳକୁ ପଡ଼ିଲା। ତ ଆପଣମାନେ ବିଲିଭ୍ କରନ୍ତୁ କେମିତି ଲାଗିଛି ନିଜକୁ, ସବୁଠୁ ଭଲ କଥା ଏଇଆ ଯେ ମୋ କ୍ୟାମେରାର କିଛି ବି କ୍ଷତି ହେଇନି, ମାନେ ଏତେ ଉପରୁ ଗୋଟେ ମିନିମମ୍ 30-40 ଫୁଟ ହେବ, ଏତିକି ଉପରୁ ତଳକୁ ପଡ଼ିଲା କ୍ୟାମେରା, କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ମାନେ ଭଗବାନଙ୍କୁ ଏ ଜାଗାରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ
ମୋ କ୍ୟାମେରାରେ କିଛି ଏଇନା ନାହିଁ ତ ମୋ ଜୀବନ ଉଡ଼ି ଯାଇଥାନ୍ତା ଆକ୍ଚୁଆଲି। ସେତିକି ଉପରୁ ପଡ଼ିଲାରେ କାହା କ୍ୟାମେରା କ'ଣ ହେବ କୁହନ୍ତୁ, ଆପଣମାନେ ବି କୁହନ୍ତୁ। ତ ଦେଖୁଥିବେ ଏତିକି ଉପରୁ ପଡ଼ିଲା ପରେ କ୍ୟାମେରା କିଛି ହେଇନି, ସେତିକି ହେଲା ବଡ଼ କଥା। ତ ବର୍ତ୍ତମାନ ଏଇଟା ହେଉଛି ଡ୍ୟାମ୍ର ବ୍ୟାକ୍ ସାଇଡ଼, ତ ବିମଳ ଭାଇ ସେପଟେ ଅଛି। ହସ ବି ଲାଗୁଛି, ଆରେ ଆହୁରି ଦୁଃଖ ବି ଲାଗୁଛି। ଆକ୍ଚୁଆଲି ଯଦି ଭାଙ୍ଗି ଯାଇଥାନ୍ତା ତ ଦୁଃଖ ଲାଗିଥାନ୍ତା, ଖାଲି କିଛି ନାହିଁ। ସେ ଯେଉଁ କ୍ୟାମେରାର ଯେଉଁ ଲେନ୍ସଟା ବାହାରି ପଡ଼ିଥିଲା, ମାନେ ଲେନ୍ସଟା ନୁହଁ ତ ଲେନ୍ସର ଖୋଳ ବାହାରି ପଡ଼ିଥିଲା, ତ ପୁରା ଏପଟେ ସବୁ ଲାଗିଛି, ଖୁମ୍ବ ଯାକ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି। ବନା ହେଇଛି ପୁରା ଲୁହାରେ, ଟୋଟାଲି ପୁରା ସବୁ ଅଳିଆ ଆବର୍ଜନା ହେଇକି ପଡ଼ୁଛି ଏ ଜାଗା। ଆକ୍ଚୁଆଲି ଏ ଜାଗାରେ ହିଁ ବହୁତ ହି ମଜା ଲାଗିବ, ତ ଦେଖନ୍ତୁ ବହୁତ ହି ସୁନ୍ଦର। ତ ଆପଣମାନେ ଆସନ୍ତୁ ବୁଲନ୍ତୁ, ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ବେଲ୍ ଆଇକନ୍ ବି ଦବାନ୍ତୁ, ଯେଉଁଫଳରେ କି ଯେତିକି ନୂଆ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇବେ। ଆଉ ଗୋଟେ କଥା, ହଁ ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ ଭିଡ଼ିଓ ମାନ ସବୁ ଆପଣଙ୍କ ସାଙ୍ଗସାଥିମାନଙ୍କଠାରେ। ଆଉ ଗୋଟେ କଥା କ'ଣ, ଆପଣମାନଙ୍କର ଯାହା ବି ମନରେ ଅଛି ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଯେ ଯଦି ହେବ ତ ଆମେ ସୁଧାରିବାକୁ ଚେଷ୍ଟା କରୁ। ତ ବର୍ତ୍ତମାନ ଆପଣ ଭିୟୁ ଦେଖନ୍ତୁ, ଭିୟୁ